ଶ୍ରୀରାମ। ଦର୍ଶକ ବନ୍ଧୁ, ଶ୍ରୀରାମଦୂତ ବାସ୍ତୁ ଭବନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ବାସ୍ତୁ ସମସ୍ୟାରୁ ସମାଧାନ। ଆପଣଙ୍କ ଗୃହରେ ବାସ୍ତୁ ଦୋଷ ଅଛି ବୋଲି ଆପଣ କେମିତି ଜାଣିବେ? ମୁଁ ଆପଣଙ୍କୁ ଆଠଟି କାରଣ କହୁଛି, ଆପଣ ସେଥିରୁ ନିଜେ ଅନୁମାନ କରିପାରିବେ ଆପଣଙ୍କ ଗୃହର କୌଣସି ନା କୌଣସି ଜାଗାରେ ବାସ୍ତୁ ଦୋଷ ଅଛି, ଯଦ୍ୱାରା କି ଆପଣଙ୍କର ଉନ୍ନତି ହେଉନାହିଁ, ଆଶାନୁରୂପ ଉନ୍ନତି ହୋଇପାରୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଆସନ୍ତୁ ଜାଣିବା ସେଇ ଆଠଟି କାରଣ କ'ଣ। ପ୍ରଥମ କାରଣ, ଆପଣ ଅଧିକ ପରିଶ୍ରମ କରୁଛନ୍ତି। ଆପଣଙ୍କର ପରିଶ୍ରମର ତୁଳନା ନାହିଁ, କିନ୍ତୁ ପରିଶ୍ରମ ଅନୁସାରେ